ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। यथा मंगलाचरण भागीशायस्य वदने लक्ष्येषु च वक्ष्यसि यस्ते हृदय वसति तनुसिंहं भजे विश्वसर्वदिवा लक्षणं श्रीकृष्णाख्य परध्याम जगध्याम नमामि तत् माधव माधव वैश्य सर्वसिद्धि विनायते वन्दे परस्परत्यं परस्परं प्रियलोकं मूकं करोति वाचालं पङ्गुलङ्घयते गिरि यत्कृपाहतमः वन्दे परमानन्द हो माधव जो ब्राह्मण रुद्रेण तु स्तुतन्ति दैवस्तव देवसंगपद पश्यन्ति जो सामज्ञा ध्यान वसते गदगदे मनसा पश्यन्ति जो योगिना जसन्ते न बुद्धिसुरासुरगण देवैरस्तुते नमः नारायणं नमस्कृत्यं नरचैव नरोत्तमः देवी सरस्वती व्यासं ततो जयमुदीरयं निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमालयितं प्रभु। चतुर्विंश अध्याय नवम स्कंद चतुर्विंश अध्याय शुक उवाच बोल वृंदवार हरि बोल शुण राजन कुरु वीर दुर्लभ जमह घ कुमर जमघ राजा हाकुले चिणी जे कन्या पुरे हेथिला आणी से कन्या विद्रोह भवरिला ता गर्भे पुत्र पूजिला शुक जे क्रोध एहुवेनी तृतीयर मोह पाद घेनी ब्रह्मु जे मोह पाद सुत कृति ताहार बीर्जु जात शौच ताहार नंदन तातहु चेदी उपर्तन चेदिच वंश जात होई स्वधर्मे पालिहिले से मही क्रोथर पुत्र कुंती नाम धूति जे ताहार नंदन निर्भूति तार पुत्र हुए दश हो मार्जी तार पाए वम जे ताहार संतति तात तहु जन्मित उत्पत्ति कृतित ताहार नंदन तहु भीमर हथ जन्म ताहार सुत नवरथ तहु दशरथ संभूत कुशे सुकुनि ताहार तनय करम्भिता पुत्र तार होए तार तनय देवरात जार महिमा अप्रमित तासुत देव जत नाम सुंदर पणे गुणधाम
ଧନୁ ତାହାର ବଂଶେ ଜାତ କୁରୁ ବଂଶ ଯେ ତାର ସୁତ ଅଣୁ ତାହାର ବିର୍ଜୁ ଜାତ ତାହାର ସୁତ ପୁରୋହିତ ଆୟୁ ଯେ ତାର ପୁତ୍ର ନାମ ସାତକ ତାଠାରୁ ଜନମ ତାହାର ଦେହେ ପୁତ୍ର ସାତ ଶୁଣ କହିବା ପରୀକ୍ଷିତ ଭଜ ନାମ ଭଜ ମନାଭ ଜୀବିଦ୍ୟକ ବିଷ୍ଣୁଦେବ ବୃହୁଧ ଆନନ୍ଦ ମହାଭୋଜରେ ସପ୍ତ ନାମ ଏକୁ ଅନେକେ ଗୁଣ ଧାମ ଭଜମାନର ପତ୍ନୀ ଦୁଇ ଆଦ୍ୟରେ ତିନି ଗୁଣ ହୋଇ ଅମୃଜ ଦ୍ରୁତି ଯେ କିଙ୍କର ପରୀକ୍ଷ କହୁ ତେଣୁ ଶୁଣ ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ ହୋଇଲେ ତାର ତିନି ସୁତ ସ୍ୱାତର୍ଜିତ ସହ ସିଜିତ ଆୟୁତର୍ଜିତ ତିନି ଭ୍ରାତ ଭ୍ରଭୁ ଯେ ଦେବା ବୃଦ୍ଧ ସୁତ ଜନେ ଆନନ୍ତି ତା ଚରିତ ଦୂରରୁ ଯେତେ ଗୁଣ ଗୁଣି ଅଧିକ ଦେଖି ପରିମାଣି ମନୁଷ୍ୟ ମଧ୍ୟ ଭ୍ରମୁ ଶ୍ରେଷ୍ଠେ ଦେବ ବୃଦ୍ଧ ଦେବଙ୍କ ଇଷ୍ଟେ ସେ ଦୁଇ ପୁରୁଷଙ୍କ କୂଳେ ଯେତେ ତରିଲେ ଭବ ଜଳେ ଷଡ଼ସହସ୍ର ପଞ୍ଚଷଷ୍ଠୀ ପୁଣି ଅଧିକ 8 କୋଟି ଘୋର ସଂସାରୁ ତରି ଗଲେ ନିଶ୍ଚଳେ ମିଳିଲେ କୈବଲ୍ୟେ ସ୍ୱାତକ ବଂଶେ ଉତ୍ତପନ୍ନ ମହାଭୋଜ ତାହା ଅଟେ ନାମ ଅତି ଧାର୍ମିକ ମହାଭୋଜ ଆନନ୍ଦେ କାଳ କଲା ରାଜ ଯେତେ ଉପୁଜିଲା ତା ବଂଶେ ଧରିଲେ ଭୋଜ ନାମକୁ ସେ ବିଷ୍ଣୁର ଶ୍ରୁତି କନନ୍ଦନ ଅପରେ କ୍ଷୁଧାର୍ଜିତ ନାମ ତାର ସନ୍ତତି ହୋଇ ନିଶି ତାର ସନ୍ତତି ହୋଏ ସିନି ଅନମିତ୍ରକୁ ଘେନିବେନି 110 111 ନବମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଆଉ ଅମିତ ପୁତ୍ର ନିମି ତା ଅଂଶେ ଦୁଇ ପୁତ୍ର ଜନ୍ମି ପ୍ରସବେ ସତୋଜିତ ନାମ ହୋଇଲେ ତାର ଗୁଣ ଧାମ ହେ ନୃପ ଶୁଣ ମନ ଦେଇ ଏବେ ନିଶିର ବଂଶ କହି ନିଶି ଯେ ଅମହତ୍ରିକ ସୁତ ସତେକ ତାର ବିଜୁ ଜାତ ତାହାର ପୁତ୍ର ଯୁଝଧାରିଣୀ ଜୟ ତାହାର ପୁତ୍ର ନାମ ପୁଣି ତାହାର କହୁ ଜାତ ତାହାର ଯୋଗ ବନ୍ଧ ସୁତ ଅପରେ ବିଷ୍ଣୁ ପୁତ୍ର ଦୁଇ ଜନ୍ମିଲେ ବିଷ୍ଣୁ ତେଜ ବହି ସୁଫଲ୍ୟ ଚିତ୍ର ରଥ ବେନି ଗନ୍ଧୀନ ସୁଫଲ୍ୟକ ଭାବିନି 12 ପୁତ୍ର ତାର ଘରେ ଜନ୍ମିଲେ ଅତି ପୁଣ୍ୟତରେ ଅର୍କୌର ତହୁଁ ଜ୍ୟେଷ୍ଠ ଜାଣ ଶୁଣ ତାହାଙ୍କର ନାମ ଆସଙ୍ଗ ସାରହମେୟ ଦୁଇ ମୃଦୁ ଯେ ଧୋଇ ଗିରିଧର୍ବ ବୃକ୍ଷ ସମୃତ କ୍ଷେତ୍ର ପକ୍ଷ ଯେ ଅରିମର୍ଦ୍ଧ ଗନ୍ଧମାର୍ଦ ଯେ ଶତ୍ରୁଘ୍ନ ଦ୍ୱାଦଶେ ପ୍ରୀତି ବାହୁ ନାମ ଆବର ଏକ କନ୍ୟା ଥିଲା ସୁଚାରୀ ନାମ ତାର ହେଲା ଅକ୍ରୂର ପୁତ୍ର ହୋଏ ବେନି ବୋଧେ
ବୋଧେ ଉପଦେ ହେବକୁ ଘେନି ଚିତ୍ର ରଥର ହଜେ ଆମିଜ ତିନି ଭୁବନେ হে ତାର ତେଜ ପୃଥ ଯେ ବିଜୁ ରଥ ଆଣିଜି ଏଣୁ ବିଷ୍ଣୁ ବଂଶ ସମ୍ପାଦି କୁରୁର ଭଜ ମାନବେନି ସୂଚି ସମ୍ପଳ ହବୁ ବହେ ଘେନି ଏ ଚାରି ଅନ୍ଧକର ସୁତ ଏବେ ଶୁଣ ପରୀକ୍ଷିତ କୁରୁର ସୁତ ବହୁ ନାମ ତାହାର ତନ ହୟ ବିନାମ ବିଲମ କୋପତର ମୋହ ତାର ସୁତ ତା ପୁତ୍ର ନୁହ ନାମେ ଖ୍ୟାତ ତୁମ୍ଭରୁ ଅଟେ ହେ ସଖା ତାର ଅନ୍ଧକ ଅନୁହୁର କୁମର ଦୁନ୍ଦୁଭି ଅନ୍ଧକର ସୁତ ଅରିଦ୍ୟତ ଯେ ହେତା ଅପତ୍ୟ অরিদ্যত যে হে অংশে উৎপন্ন পুনর্বসুত না হামে সন্তান তাহার পুত্র কন্যা হয়ে আহু কি বোলায়ে দেবক উগ্রে হে সেন দুই আহুক তহু জাত হই দেবক পুত্র চারি হয়ে নাম তাহাঙ্ক শুণ রায়ে উপদেয় যে হে দেবাবান সুদেব যে দেহে বর্ধন পুণ হইলে হে কন্যা সাত তার নাম জগহতে বিখ্যাত প্রথমে দ্রুত দেবা হই পরে শান্তি দেহে বাবু জন্মিলা উপদেবা শ্রী দেবাবেনি দেবরক্ষিতা কন্যা ঘেনি সহদেব দেহে বিকি তুলে হেমন্তে সাত কন্যা হেলে দেবক সাত কন্যা নেই বসুদেবଙ୍କୁ বিভা দেই ଏବେ ଶୁଣ ନରନାଥ ଉଗ୍ରସେନ ଯେହେତକ ସୁତ କଂସ ସୁନାମ ନଗ୍ରଧକ କଙ୍କ ଶଙ୍କୁ ବେହେନି ବାଳକ ସହୁ ଯେ ସୃଷ୍ଟି ରାଷ୍ଟ୍ରପାଳ ଦୃଷ୍ଟିଏ ଉଗ୍ରେ ହେ ସେନ ବାଳ ଆବର ହେଲେ ହେ କନ୍ୟା ପାଞ୍ଚ ସୁନ୍ଦର ସ୍ୱରୂପ ସୁସଞ୍ଚ କଂସା ଯେ କଙ୍କ ବତିଙ୍କଙ୍କା ସ୍ୱରୂପ ଯେ ରାଷ୍ଟ୍ରପାଳିକା ଏ କନ୍ୟା ବରି ଦେବ ମତେ ବସୁଦେବର ଭାଇ ଯେତେ ବିବାହ କଲେ ହେ ଶୁଭ ବେଳେ ଉଚିତ ଗୃହ କର୍ମ କଲେ ଦୁଇ ବିଦୁରଥର ସୁର ସୁତ ଭଜ ନାମ ତାହା ବିଜେ ଜାତ ସିନି ତାର ହୁଏ ଆମିଜ ଆସିନିର ପୁତ୍ର ସ୍ୱୟଂଭୁଜ ରୁଦିକ ତାହାର ନନ୍ଦନ ତାହାର ତିନି ପୁତ୍ର ଜାଣ ଦେବବାହୁ ଯେ ହେ ଶତଧନୁ ହାବର କୃତ ବର୍ମାସନୁ ଦେବ ମୃଢ଼ ଯେ ହେ ଶୂଳ ସୁତ ତାପତ୍ନୀ ମାରିବା ବିଖ୍ୟାତ ତାପତ୍ନୀ ମାରି ହିସା ବିଖ୍ୟାତ ସେ ଦେବ ମୂଢ଼ ତାର ଗର୍ଭେ ଦଶ ସନ୍ତତି କଲା ଭାବେ ବସୁଦେବ ଦେହେବ ଭାବଗ ଦେବସବ ସହଜେ ଆନନ୍ଦ ସଞ୍ଜୟ ଶ୍ୟାମହଙ୍କ ଯେ କଙ୍କ ସମୀକ ବଶ୍ଚ ଯେ ବୃକ୍ଷ ସବୁ ଦେବର ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ ସ୍ୱଭାବେ ଆନନ୍ଦ ଦୁନ୍ଦୁଭି ଦିଶେ ଆକାଶ ପୁରୀ ଶୁଭି
ସେ ଯେଣୁ ବିଷ୍ଣୁର ନିଧାନ। ଆନନ୍ଦେ ଦୁନ୍ଦୁଭିତା ନାମ। ପୁଣି ହୋଇଲେ ହେ କନ୍ୟା ପାଞ୍ଚ। ସୁନ୍ଦର ସ୍ୱରୂପ ସୁଞ୍ଚିତ। ଯେ ପୃଥ ଆସହ ଶ୍ରୁତ ଦେବା। ଅଶ୍ରୁତ କୀର୍ତ୍ତି ଯେ ଶ୍ରୁତ ଶ୍ରବା। ରାଜାଧିଦେବୀ କି ଯେ ଘେନି। ଏ ପାଞ୍ଚ ବସୁ ଦେବ ଭଗ୍ନି। ପୃଥୁ କନ୍ୟାକୁ ତାର ତାତ। କୁନ୍ତୀ ରାଜନେ କଲା ଦତ୍ତ। ଯେଣୁ ତା ନଥିଲା ସନ୍ତତି। ଏଣୁ ସେ କନ୍ୟା ନାମ କୁନ୍ତୀ। ଦୁର୍ବାସା ମୁନି ଏକ ଦିନେ। ମିଳିଲେ ରାଜା ସନ୍ନିଧାନେ। ପୃଥ ତାହାଙ୍କୁ ସେବା କଲା। ଦେବ ଦୁହିତି ବିଦ୍ୟା ଲଭିଲା। 112 113 ନବମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ। ଆଦି ବିଦ୍ୟାର ପରିହୀକ୍ଷ ନିମନ୍ତେ ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ। ସେ ସୂର୍ଯ୍ୟଦେବ ତତ୍କ୍ଷଣେ ମିଳିଲେ ପୃଥା ସନ୍ନିଧାନେ। ଦେଖି ବିସ୍ମୟ ହୋଇଗଲା। ବିଜୟ ବଚନ କହିଲା। ହେ ଦେବ ପରୀକ୍ଷା ନିମନ୍ତେ ତୁମ୍ଭଙ୍କୁ ଚିନ୍ତିଲି ମୁଁ ଚିତ୍ତେ। ବିଦ୍ୟା ପ୍ରୟୋଗେ ହୋଇ ବଶ। ତୁମ୍ଭେ ମିଳିଲ ମୋର ପାଶ। ହେ ପ୍ରଭୁ ଦୋଷ କ୍ଷମା କର। ଦାସୀ ମୁଁ ତୁମ୍ଭର ଚରଣ। ମୋ ମନୋରଥ ହେଲା ପୂର୍ଣ୍ଣ। ସ୍ୱଭାବେ କରହନ୍ତୁ ଗମନ। ତା ବାକ୍ୟ ସୂର୍ଯ୍ୟ ତୋଷ ହୋଇ। କହନ୍ତି କନ୍ୟା ମୁଖ ଚାହିଁ। ହେ ପୃଥୁ ଶୁଣ ମୋ ବଚନ। ବ୍ୟର୍ଥ ନୁହଁ ମୋ ଦର୍ଶନ। ତୋଠାରେ କରି ଗର୍ଭଧାର। ଆମ୍ଭେ ଚଳିବୁ ନିଜ ସ୍ଥାନ। ଅବଶ୍ୟ ଯେ ପୁତ୍ର ହୋଇବ। ତୋତେ ସେ ଦୋଷ ନ ଲାଗିବ। ଏମନ୍ତେ କଲେ ହେ ଗର୍ଭଧାର। ପୁତ୍ର ହୋଇଲା ତତ୍କ୍ଷଣ। ପୁତ୍ର ଶିଶୁଙ୍କୁ ନିନ୍ଦା ଡେରେ। ଭସାଇ ଦେଲେ ହେ ନଦୀ ଜଳେ। ତାପରେ ହୋଇଲା କି ଯାହା। ଶୁଣ କହିବା ନୃପଦେହା। ଆଉ ଶୁଣ କହିବା ନୃପନାହା। ପାଣ୍ଡବ ଯେ ତୋହ ପ୍ରତିମାତା। ପୃଥକ କଲା ସେ ବିବାହ। କାରୁଷ ବୃକ୍ଷ ଶର୍ମା ନାମ। ଶ୍ରୁତଦେବଙ୍କୁ ବରେ ପୁଣ। ବିବାହ କରି ଦେବ ମତେ। ତା ଗର୍ଭେ ଉପୁଜିଲା ସୁତେ। ତା ଦେଖି ଡରେ ରିପୁଚନ୍ଦ୍ର। ତା ନାମ ହେଲା ଦନ୍ତବ୍ରକ୍ର। କୈଲୟ ବଂଶେ ହେ ଦୁଷ୍ଟ କେତୁ। ସେ ପୁଣି ନିଜ ବଂଶ ହେତୁ। ସ୍ୱୀକୃତି କୀର୍ତ୍ତି ବିବାହ କଲା। ତା 5 ପୁତ୍ର ଉପୁଜିଲା। ସେ ସୁତ ସନ୍ତତି ଆଦି। ସ୍ୱଭାବେ ସର୍ବଗୁଣ ସିଦ୍ଧି। ଅବନ୍ତ୍ୟ ସୁନ ସେନ ବଳା। ରାଜାଧିଦେବୀ ବିବାହ କଲା। ନାମ ତାହାର ଜୟସେନ। ତା ଅଂଶେ 2 ପୁତ୍ର ଜନ୍ମ। ବିନ୍ଦିଜେ ଅନୁ ବିନ୍ଦବେନି। ରାଜାଧିଦେବୀ ତହୁଁ ଜନ୍ମି। ଚିତେ ରାଜନ ଦମ ଘୋଷେ। ସୂତ୍ର ଶ୍ରବାକୁ ବରିତୋଷେ। ନାର କୁମର ଶିଶୁପାଳ। ସେ ବୀର ତେଜ ଅନର୍ଗଳ। ତାହାର ଜନ୍ମ ତେଜ ଭାବେ। ମୁଁ ତାହା କହିଅଛି ପୂର୍ବେ। ଦେବ ଭାଗ କଂସା ପତ୍ନୀ। ତା ଗର୍ଭେ ଜାତ ସୁତ ବେନି। ଚିତ୍ରକେତୁ ଯେ ବୃହଜ୍ଜ୍ୱଳ।
তেজ যে বেনিহি অনর্গল দেবশ্রমার বীর্যুজাত কংসবতীর দূত সুত সুবুরি সুমান বেনি হেমন্তে দুই পুত্র জন্মে কঙ্কৌর সুহু কঙ্কা গর্ভে বক প্রথমে জন্ম লভে তাপরে শতঃ তেজ জন্মে পুরুজিত কুহু ঘেনি তিনি সঞ্জয় পুত্র হবেনি হয়ে বৃক্ষ বৃষদ্রুম সিংহীণ তনয়ে হরিকেশ যে হে হিরণাস্য শ্যামক পুত্র যে প্রত্যক্ষ বশ্যক শ্রম কেশি গর্ভে বৃকান্তি সন্তান সম্ভাবে আতীক্ষ্ণ পুষ্কর শাଳ আদি বৃকক সন্তান প্রসিদ্ধি সসীম পত্নী সুଦାমিনী সুমিত্রী ত্যাগ হর্বে জননী অর্জুন পালাহাদি তনুজে জন্মিলে সমীহিরক গর্বিজে কর্ণিকান কর মেলে ঋতধাম কুহু প্রসবিলে পুଣି ସେ ଜୟ ନାମେ ନନ୍ଦନ ଆନକ ସେ ହେଉତପର୍ଣ୍ଣ ବସୁଦେବର ଯେତେ ନାରୀ ଶୁଣ ସୁମନେ ହେ ଦଣ୍ଡଧାରୀ ପୌରବୀ ରୋହିଣୀ ରୋଚନା ମଦିକା ଭ୍ରତା ଇଳା କନ୍ୟା ଦେବକୀ ଆଦି ବହୁ ନାରୀ ସେ ବସୁଦେବ ବିବାହ କରି ରୋହିଣୀ ଗର୍ଭେ ହେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ ଧ୍ରୁବ ସାରଣ ଆରଗତ ବିପୁଳ କୃତ ଯେ ଦ୍ରୁମୁଦ ପୌରବୀ ଗର୍ଭ ହରେ ସୁଭଦ୍ରା ଭଦ୍ରବାହୁ ଦ୍ରୁମଦ ଭଦ୍ରା ଭୂତ ଆଦି ବାହାର ନନ୍ଦନ ବସୁଦେବର ସେ ଜନ୍ମ ମଦିରା ଗର୍ଭେ ହେ ଉପନନ୍ଦ କୃତକ ସୁର ପୁଣି ନନ୍ଦ ଭଦ୍ରାର ଉଦହରେ ସମ୍ଭୂତ କେଶୀ ନାମରେ ହେ ଏକ ସୁତ ବସୁଦେବର ଔରସରେ ପୁଣି ସେ ରୋଚନା ଗର୍ଭରେ ହସ୍ତ ହେମାଙ୍ଗନ ସହିତେ ଜନ୍ମ ଲଭିଲେ ହେ ବହୁ ସୁତେ ରତୁବଲ ଉରୁବଉଲାହାଦି ପୁତ୍ର ଶ୍ରେଷ୍ଠ ଯେ ଯଦୁବଂଶ ହର ଗରିଷ୍ଠ ସେମାନେ ଇଳାହା ଗର୍ଭଜାତ ବସୁଦେବଙ୍କ ହର ଅପତ୍ୟ ବିପୁଷ୍ଟ ନାମେ ହେ କବଳା ଧ୍ରୁବ ଦେବାର ହବ ତହୁଁ ହେଲା ଶ୍ରମ ପ୍ରତିଶ୍ରୁତିକୁ ଘେନି ଶାନ୍ତି ଦେବାର ଗର୍ଭେ ଜନ୍ମି କଳ୍ପେ ବର୍ଷାଦି ଦଶ ସୁତ ଉପଦେବା ଗର୍ଭୁ ସମ୍ଭୂତ ବସୁ ହଂସ ଦୁହୁଇ ସହିତ ବସୁ ଅନାଦି ଷଡ଼ସୁତ 114 115 ନବମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଦେବ ରକ୍ଷିତାହାର ନନ୍ଦନ ଗଦାଦି ନବହ ଗୋଟି ଜାଣ ସହଦେବର ଗର୍ଭେ ଅଷ୍ଟ
পুরী বিস্তৃত যহু জ্যেষ্ঠ অষ্টবসুଙ୍କୁ পাই সুত ধর্ম যে সনে হৃষ্টচিত সে রূপে বসুদেব হৃষ্ট হইলে পাই পুত্র অষ্ট দেবকী গর্ভ হরে সম্ভূত বসুদেবଙ୍କ অষ্টসুତ প্রথমে হই কীর্তিমান পরশে সুপেহিণ ভদ্রসেন রজু সম্বন্ধি সহিতে ভদ্রଙ୍କୁ ঘେନି ଷষ্ଠ ସୁତେ ସପ୍ତମ ସୁତ ସଂକର୍ଷଣ ଅଷ୍ଟମେ ହରି ହେଲେ ଜନ୍ମ ଦେବକୀ ଗର୍ଭେ ଅଷ୍ଟସୁତ ବସୁଦେବଙ୍କ ତହୁଁ ଜାତ ପୁଣି ସେ କନ୍ୟା ଜନ୍ମିଲା ସୁଭଦ୍ରା ନାମ ତାର ହେଲା ସେ ତୋର ଅଟେ ହେ ପିତାମହୀ ଏବେ ତୁ ଶୁଣ ନରସାଇଁ ଯେ କାଳ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅ ହଇ ଉଦୟେ ସେ କାଳେ ପ୍ରଭୁ ଭଗବାନ ଆମିକି କରହନ୍ତି ସ୍ୱଜନ ଜଗତ ହିତେ ହେ ମାୟାଧର ଲୀଳା ବିହାରେ ହେ କଳେବ লীলা বিহারে হে হরে ভার সে হরি মায়াহার নিয়ন্তে সঙ্গরহিত সর্বকীর্তি সপ্তম প্রাণী সপ্তমে প্রাণী গৃহস্থরে সাক্ষী স্বরূপে হে থায়ে নিত্যে মায়ারে খেল হই জগত জন্ম কলামাদি প্রাণহিত তামায়া চেষ্টা দীপ পক্ষে অন্তে গ্রহ রূপ প্রত্যক্ষে সৃষ্টি স্তুতি লহয় কারণ জীবর মোক্ষর নিদান সংখ্যাকে অক্ষহীন পরিপতি অসুরে জন্মিলে খ্যাতি রাজা চিহ্নি কহরি ধারণ পৃথিবী কলে হে আক্রমণ পৃথিবী ভারাক্রান্ত হই ধরণে সমর্থ নুহই ভারা হরই অর্থে হরি জগতে নানা রূপ ধরি হেনু রূপ শুণ এক চিতে সে হরি বহি বাজে মন্তে নিজ ইচ্ছারে হে অবতরি অসুর গণଙ୍କୁ ସଂହାରି ଦେବ ନ ପାନ୍ତି ଯାର ଅନ୍ତ ତାର ମାୟାରେ ହେ ହୋଏ ଭ୍ରାନ୍ତ ସେ ସଂକର୍ଷଣ ସହିତେ ଲୀଳାରେ ବିହରେ ଜଗତେ ଯଦ୍ୟପି ସର୍ବ ଶକ୍ତିମାନ ଅଟଇ ଶ୍ରୀ ମଧୁସୂଦନ ସଂକଳ୍ପ ମାତ୍ରେ ହେ ଭୂମି ଭାର ହର ସେ ସମହର୍ଥ ତାହାର ତଥାପି ଭକ୍ତ ହଙ୍କର ହିତେ ତା ଅବତାର ହଏ ଜଗତେ କଳି ଯୁଗରେ ହେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ବଥେ ପବିତ୍ର ଯଶଃ କର୍ମମାନ ବିସ୍ତାର କଲେ ହେ ଭଗବାନ ଯଶ ସ୍ମରଣେ ହେ ତମ ଧ୍ୱଂସ সকল শোক হুয়ে নাশ শ্রেষ্ঠ পবিত্র তীর্থব্রত স্বজনଙ୍କ কর্ণামৃত শ্রোত অঞ্জলি পথে পান করে যে এক হবারে জন কর্ম বাসনা ক্ষয় দক্ষ সে নর হুয় হই প্রত্যক্ষ সে হেতু ভোজ বিষ্ণু যেতে ଆଉ ଅନ୍ଧକ ମଧୁ ରସ ହିତେ
কুরু সঞ্জয় আদি বংশ আদরে গোবিন্দ যে যশ তার চরিত হৃদে চিন্তি স্বচ্ছন্দে সুখে হে বিহরନ୍ତି ସେ ପ୍ରଭୁ ଦେବ ଭଗବାନ ତାହାଙ୍କୁ ହୁଅ ସୁପ୍ରସନ୍ନ ସ୍ନିଗ୍ଧ ମଧୁର ମନ୍ଦ ହାସେ ଆଉ ଉଦାର ବଚନ ବିଳାସେ ଅସମ ବିଗ୍ରହ ମଲୀଳାରେ ସର୍ବାଙ୍ଗ ସୁନ୍ଦର ଶରୀରେ ତାହାଙ୍କୁ କହି ଆନନ୍ଦିତ ସେମାନେ ମାୟାରେ ମୋହିତ କର୍ଣ୍ଣରେ କମହଳ କୁଣ୍ଡଳ ସୁନ୍ଦର କପାହାଳ ଯୁଗଳ ବିଳାସ ହସେ ହେ ସୁଖ ଭୋରେ କିଅ ବା ପଟାନ୍ତର ଦେବା ନିତ୍ୟ ତାହାର ମୁକୁ ଦେଖି ସେ ନର ନାରୀ ହେଳେ ସୁଖୀ ନେତ୍ରେ ଉତ୍ସବ ତାର ଶୋଭା ଲୋକ ଲୋଭନ ମନ ଭୋଗ ତଥାପି ସେମାନଙ୍କ ନେତ୍ରେ କଦାପି ନୋହେ ବରି ତୃପ୍ତେ ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର ନିମିଷ ମାତ୍ରେ ନ ଦେଖିଲୁ ଦୁଃଖିତ ହୁଅନ୍ତି ବିକଳେ ସେ ବସୁଦେବ ଘରେ ରହି ଜନ୍ମିଲେ ନର ଦେହ ଧରି ହରିଲେ ଧରଣୀର ଭାର ଯେ ରୂପ ଦେଖି ଦେବାସୁର ପଶୁ ମନୁଷ୍ୟ ଆଦି ଯେତେ ଶରୀର ଧରି ଏ ଜଗତେ କୀଟ ପତଙ୍ଗ ଆଦି କରି ଯେ ରୂପ ଦେଖି ଗଲେ ତରି ତାର ମହିମା କେବା କହି ପାରିବ ନର ଦେହ ବହି ହେ ନୃପ ଶୁଣ ତୋଷ ଚିତେ ଭବୁ କର୍ମ ତାହାର ଯେତେ ସେ ଦେବ ଘରେ ହେ ନିଜ ରୂପେ ଜନ୍ମେ ଗୁପତେ ହେ ଗଲେ ଗୋପେ ତାହାଙ୍କୁ ପାଇ ବ୍ରଜବାସୀ ସୁଖେ ବଞ୍ଚନ୍ତି ଦିବାନିଶି ରିପୁ ସଂହାରି ବଢି ବ୍ରଜେ ମାରି ମଥୁରା କଂସ ରାଜେ ଦ୍ୱାରକାପୁରେ ହେ ବାସ କରି ବିବାହ କରି ବହୁ ନାରୀ ଜନ୍ମାଇ ଅସଂଖ୍ୟ ନନ୍ଦନ ଆନନ୍ଦେ କରି ଯଜ୍ଞମାନ ଲୋକଙ୍କୁ ଦେଇ ଯଜ୍ଞ ଶିକ୍ଷା ନିଗମ ମାର୍ଗ କଲେ ରକ୍ଷା କୁରୁ ପାଣ୍ଡବ ମଧ୍ୟ କଳି ବିଆଅ ବହୁ ସୈନ୍ୟ ଧରି ଧରଣୀ ଭାରା ପର ହରି ଅର୍ଜୁନ ଦେଲେ ହେ ଜୟ ଶ୍ରୀ ଉଦ୍ଧବେ ଦେଇ ଆମି ଜ୍ଞାନ ଚଳିଲେ ଆପଣା ଭୁବନ ସୁଜନେ ଜନେ ଏହା ଶୁଣି ଭକତି ହୃଦେ ହେ ପରିମାଣି ଏ ଭବ ଜଳ ହରୁ ତରିବ ଯାହା ନ ଲଭେ ହେ ବ୍ରହ୍ମା ଶିବ ସେ ହରି ଚରିହିତ ସୁମର ମୁତୁମ୍ଭ ଚରଣ କିଙ୍କର ବୋଲଇ ବିପ୍ରହ ଜଗନ୍ନାଥ ନବମେ ବଂଶାହାନୁଚରିତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ନବମ ସ୍କନ୍ଧେ ଶ୍ରୀସୂର୍ଯ୍ୟ ସମବଂଶେ ଅନୁକୂଲ୍ୟ ଯଦୁବଂଶାନୁକୃତ୍ୟ ନାମ ଚତୁର୍ବିଂଶ ଅଧ୍ୟାୟ। ଏଇଠୁ ଆରମ୍ଭ ହେଲା ଦଶମ ସ୍କନ୍ଧ ନିବୁଙ୍ଗ ବନ୍ଧା। ଦଶମ ସ୍କନ୍ଧ ଅଛି କେତେ? 96ଟା ଅଧ୍ୟାୟ।
96। प्रथम अध्याय दशम स्कंद प्रथम अध्याय बोल प्रेमदवार हरि बोल नमो नृसिंह चरण ଆଉ ନମ ନୃସିଂହ ଚରଣ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସମ୍ ତତ୍ତ୍ୱେ ଜମୟ ଜୟमुदयते मूकं करति वाचलं पंगु लंघयते गिरिं जत्कृपाः तमः वन्दे परमानन्दो माधव निर्गलं कल्पितं फलविशुकमुखाभिद्रव्ययुक्तं पिपतं भागवतं रसमालयतं मुद्रितं सरिका भीमा विभावी बंद इ देव लंबोदर बंद इ देव लंबोदर पाशंकुश देवेनी कर पृथक जठहरु सुंदर गजबदन गणेश्वर अनादिनाथ हरनंदन अमृत पाने हे तो समन यज्ञ आरंभे हे तोर पूजा उत्तरी कंठे हे नागराजा सौम्य सुंदर तनु वर्ण अशेष विघ्न विनाशन तुम्भर जनक जननी जगत जनक जननी तोर महिमा मुखे हरि के पारे नर देह बरी ओम गुरुवस्य तस्य विद्रुवरेण्यं भर्गदेव स्वाधीमहि यो न प्रचोदयात् शांति पृथ्वी शांति।